ସଂକର୍ଷଣ ପଡ଼ିଲେ ସରପଞ୍ଚ ଜଙ୍ଗରାବାରଙ୍କ ଗ୍ରାମ ପଞ୍ଚାୟତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ କି ଆମ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଆମର 17 ତାରିଖ ସେ ଉପଲକ୍ଷେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଗୋଟେ ଗୁଆ ମୁଠେ ଅରୁଆ ଚାଉଳ ଗୋଟେ ଗୁଆ ଲୋକମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି ପୁରୀ ମନ୍ଦିରକୁ ଅର୍ପଣ କରାଯିବ। ବହୁ ଆନନ୍ଦ ଉଲ୍ଲାସ ଭକ୍ତିଭାବ ଲୋକଙ୍କ ମଧ୍ୟରେ ଯେଉଁ ଜଗନ୍ନାଥ ନିଜ ଘରକୁ ଆସିଛନ୍ତି ସେଇଭଳି ଲୋକମାନେ ପାଛୋଟି ନେଉଛନ୍ତି ଲୋକମାନଙ୍କ ମଧ୍ୟରେ କୋଳାହଳ ଲାଗି ରହିଛି ବହୁତ ଖୁସି ଲୋକମାନେ। ଆମର 2 ଦିନ ସରିଲାଣି କାଲି ଶେଷ ଅଛି କାଲି ଲାଷ୍ଟ ଆମର। ନମସ୍କାର, ମୁଁ ଜହଁରା ବାରିମୂଳ ପଞ୍ଚାୟତର MBK ସ୍ୱୟଂପ୍ରଭା ନାମ ହେଲା ସ୍ୱୟଂପ୍ରଭା ମିଶ୍ର। ଏ ଯେଉଁ ଜଗନ୍ନାଥ ରଥ ଅଛି ଲୋକମାନେ କେତେ ଉପରେ ଖୁସି ଅଛନ୍ତି, କେତେ ଆଗକୁ ଖୁସି ହେବେ? ଲୋକ ପ୍ରାୟ ଖୁସି ଅଛନ୍ତି, କାହିଁକି ନା ତାଙ୍କୁ ଏଭଳି ସୁଯୋଗ କେବେ ଆସିନଥିଲା ତାଙ୍କ ଦୁଆର ମୁହଁକୁ ଯେ ଜଗନ୍ନାଥ ଆସିବେ, ସିଏ ନିଜେ ସ୍ୱଇଚ୍ଛାରେ କିଛିଟା ଦାନ କରିବେ, ଇଏ ସୁଯୋଗ ତାଙ୍କୁ କେବେ ଆସିନଥିଲା। ତେଣୁକରି ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆମ ପଞ୍ଚାୟତରେ ହେଇଛି, ତେଣୁକରି ସମସ୍ତ ଗାଁର ମା' ମାଉସୀମାନେ ସମସ୍ତେ ପ୍ରାୟ ଖୁସି ଅଛନ୍ତି, ଆଉ ଭକ୍ତିର ସହକାରେ ସେ ତାଙ୍କର ବି ଠାକୁରଙ୍କୁ ଯାହା ସ୍ୱଇଚ୍ଛାରେ ଦାନ କରୁଛନ୍ତି। ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ପଞ୍ଚାୟତର ସରପଞ୍ଚ ମାନସ କୁମାର ରାଉତ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ପରିଚୟ କରନ୍ତି ରଥଯାତ୍ରା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କୌଣସି ଏତେ ଦିନ ଭିତରେ କୌଣସି ଏମିତି ପଦକ୍ଷେପ ନିଆ ହୋଇନଥିଲା। ଆମର ଜଗନ୍ନାଥ ହେଉଛନ୍ତି ସାରା ଦେଶର ବୃହତ ଠାକୁର, ଯାହାଫଳରେ କି ସମସ୍ତେ ଜଗନ୍ନାଥ ଦେଶ ବୋଲି ଆମ ଓଡ଼ିଶାକୁ ଗଣନାରେ ନେଉଛନ୍ତି, ଜଗନ୍ନାଥ ଦେଶ ଲୋକ ବୋଲି ଆମେ ଜଗନ୍ନାଥ ପାଇଁ ଏସବୁ କାମ କରିଥିବା ଆମେ ଧନ୍ୟବାଦ। ଆପଣ ଗାଁ ଗାଁ ବୁଲୁଛନ୍ତି, ଗୁଆ ଚାଉଳ ସଂଗ୍ରହ କରୁଛନ୍ତି, କେମିତି ଲୋକଙ୍କର ସ୍ୱାଗତ? ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଆପଣ ତ 2ଟା ଗାଁ ଏବେ କଲେଇ ଟଚ୍ କଲେ, ମାଆ ମାନେ କେତେ ଖୁସି ଅଛନ୍ତି, ଆଗ୍ରହ ସହିତ କିଛି କହିବାକୁ ପଡ଼ୁନି, ମାଆ ମାନେ ଆମେ ଯିବା ପୂର୍ବରୁ ସେମାନେ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ମାଆ ମାନେ ଭିଡ଼ କରିଛନ୍ତି, ଆଉ ମୋର ଭାଇମାନେ ଭାଇ ବନ୍ଧୁମାନେ ବି ସମସ୍ତେ ଅଛନ୍ତି, କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ମୋ ନାଁ ରିତାଞ୍ଜଳି ଲଙ୍କା, ମୁଁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଭାନେତ୍ରୀ, ଆଉ ଆମର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ହରିହର କ୍ଷେତ୍ର ମାହାଠାରେ ଜଗନ୍ନାଥ ଆବିର୍ଭାବ ହୋଇଥିଲେ। ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, ଆଉ ଆମର 5T ସଚିବ ଯେଉଁ ପ୍ରୋତ୍ସାହନ କରିଛନ୍ତି, ଆମର ଗାଁ ଗାଁ ଘର ଘର ଗଳିକନ୍ଦିରେ ବୁଲି ଆଜି ଯେଉଁ ଆମର ଉତ୍ସବର ମାହୋଲ ଜାଗି ଉଠିଛି, ସବୁ ମାଆମାନେ ଭଉଣୀମାନେଙ୍କ ମନରେ ଆନନ୍ଦର ଉଲ୍ଲାସ ଭରି ଉଠିଛି। ଆଉ ଆମର ପଞ୍ଚାୟତ ସ୍ତରରେ ଥିବା କ୍ୟାଡରମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆଉ ଆମ ପଞ୍ଚାୟତର ମୁରବୀ, ବାକି ସରପଞ୍ଚ ମହୋଦୟ ଅମିୟ ବାବୁ, ଆଉ ଆମର ଜିଲ୍ଲା ପରିଷଦ ସାରିଆ ଭାଇ, ଆଉ ଆମର ବ୍ଲକର ଅଧ୍ୟକ୍ଷ ଅଭୟ ଭାଇ, ଆଉ ବିଜୟ ମହୋଦୟ, ଆଉ ସଞ୍ଜୟ ଭାଇ ସମସ୍ତେ ଆସି ଆମର ଏଇ ସଭାର ଆୟୋଜନ ଭଲ ଆନନ୍ଦ ଉଲ୍ଲାସର ସହିତ କରିଛନ୍ତି। ଆମେ ବର୍ତ୍ତମାନ ସବୁ ଆମର ଯେଉଁ ଗାଁ ଥିଲା ବନ୍ଧସାହି, ଦୁରାସାହି, ବଙ୍ଗାଳପୁର, ମାହାଳ ସବୁ କଭର କରି ଆମର ଲୁଣାକରେନା ଦ୍ୱୀପାଞ୍ଚଳ ମଧ୍ୟରେ ଯେଉଁ ଆମର ସାନସୋଲାର ଗ୍ରାମରେ ଆମର ବୃନ୍ଦାବତୀ ଯେଉଁ ମନ୍ଦିର, ବରୁଣାଇ ମନ୍ଦିର, ସେଇ ମନ୍ଦିରରେ ଆମର ପ୍ରସାଦ ସେବନ କଲୁ, ଆଉ ସବୁ ମାଆମାନେ ସବୁ ଆନନ୍ଦ ଉଲ୍ଲାସର ସହିତ ମନ ଭରି ପ୍ରସାଦ ସେବନ କଲେ, ଏବଂ ସମସ୍ତେ ବର୍ତ୍ତମାନ ଆଉ ଯେଉଁ ଗାଁ ଅଛି ପ୍ରଶାସନ, ପଞ୍ଚାୟତ ପ୍ରଶାସନ ପଞ୍ଚାୟତ ସମସ୍ତଙ୍କ ସହଯୋଗରେ ଏବଂ ଆମ ପଞ୍ଚାୟତର ଆମ ପଞ୍ଚାୟତ ବାସିନ୍ଦାଙ୍କ ସହଯୋଗରେ, ଜଣେ ଜଗନ୍ନାଥ ପ୍ରେମୀ ଲୋକଙ୍କ ସମସ୍ତଙ୍କ ସହଯୋଗରେ ଆମର ଆଜି ପରିକର ରଥ ଆମ ପଞ୍ଚାୟତ ବୁଲୁଛି, ଆଉ ଆଜି ବୁଲୁଛି, କାଲି ଆସନ୍ତାକାଲି ମଧ୍ୟ ବୁଲିବ। ତେଣୁ ଆମେ ଯାହା ଦେଖୁଛୁ ଯେ ପୁରୀ ଶ୍ରୀମନ୍ଦିରର ଆମର ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ନବୀନଙ୍କ ଯୋଗୁଁ, ସେହି ଉପଲକ୍ଷେ ଏଇ ଯେଉଁ ରଥ ପରିକ୍ରମା ଚାଲିଛି, ଲୋକମାନଙ୍କର ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି, ଏବଂ ମଧ୍ୟ ଆମେ ଯାହା ଅନୁଭବ କରିଛୁ, ଯାହା ପ୍ରତି ଘର ଘର ବୁଲିଛୁ, ଯାହା ଅନୁଭବ କରିଛୁ, ଲୋକମାନେ ବହୁତ ଉତ୍ସାହ। ଆଜି କେତେଟା ଗ୍ରାମ ପରିକ୍ରମା କରିବେ? ଆଜି ଆମେ ପ୍ରାୟ ପାଖାପାଖି 6ଟି ଗାଁ ବୁଲୁଛୁ। କେତେଟା ପଞ୍ଚାୟତ କେତେଟା ଗ୍ରାମ ବୁଲିବେ ଲକ୍ଷ୍ୟ ରଖିଛନ୍ତି? ଆମର ଆଜି ଅଛି 6ଟା ଗାଁ ବୁଲିବୁ, ଆଉ କାଲି 5ଟା ଗାଁ ବୁଲିବୁ। ମହିଳାମାନଙ୍କର କିଭଳି ଭାବରେ ରହୁଛି? ମାନେ ବହୁତ ବହୁତ